କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ବାଙ୍କେଲ ଗ୍ରାମରେ ସୁକନ୍ୟା ଶକ୍ତି ସଂଗଠନ ଚାରିଟେବୁଲ ଟ୍ରଷ୍ଟ ଏମ୍ ରାମପୁର ତରଫରୁ କିଛି ଅସହାୟ ନିରୀହ ବିକଳାଙ୍ଗ ପରିବାରକୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିବାର ଦେଖିବାକୁ ମିଳିଛି। ଏଥିରେ ବ୍ଲକ କୋଡିନେଟର କ୍ଷୀର ଧର ସାହୁ, ଆତ୍ମାରାଜ ନାଗ, ଜିପି କୋଡିନେଟର ନିତୁ ତାଣ୍ଡି, ଯଶବନ୍ତୀ ନାଗ, ମମିତା ସାହୁ, କାଜଲ ବାଗ, ମିନତୀ ମାଝି, ପଙ୍କଜ ନାୟକ, ସାନ୍ତାରା ବାଗ, ସୁଶାନ୍ତ ରହିଥିବା ବେଳେ ଗ୍ରାମର ୱାର୍ଡ ମେମ୍ବର ସମେତ କିଛି ଭଦ୍ର ବ୍ୟକ୍ତି ରହି କରୋନା ମହାମାରୀ ସମୟରେ ଏପରି କାର୍ଯ୍ୟଶୈଳୀ ଅଞ୍ଚଳରେ ସୁକନ୍ୟା ଶକ୍ତି ସଂଗଠନ ଚାରିଟେବୁଲ ଟ୍ରଷ୍ଟର କର୍ମୀମାନଙ୍କୁ ଧନ୍ୟବାଦ ସୁଅ ଛୁଟୁଛି। ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ଆଜି ପରିବେଶର ରକ୍ଷକ ଗଢିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ, ସାଜି ପରିବେଶର ରକ୍ଷକ ଗଢିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରି ଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।